ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ଭାଇମାନେ ଦୁଃଖର ସହିତ ମୁଁ ପ୍ରଶାନ୍ତ ମେଣ୍ଡୁଲି ଏବଂ ଆମର ପଞ୍ଚପାଣ୍ଡବ ସମସ୍ତ ଭାଇମାନେ, ଆଜି ଯାହା କିଛି ବି ଘଟିଲା ଆମେ କିଛି ଗୋଟେ ଛୋଟ ଝାମେଲାକୁ ରୋକିବାକୁ ଯାଇକି ବହୁତ ବଡ଼ ଝାମେଲା ସୃଷ୍ଟି ହେଇଗଲା। ଆମେ ଆକ୍ଚୁଆଲି ଯେତେବେଳେ ସରକାରଙ୍କଠୁ ମାନେ ରିଟର୍ନ ଆସୁଥିଲୁ ଆମର ଡିଜି ଅଫିସ ପାଖକୁ, ଭାଇ ସେଇଠୁ ଆମକୁ ଖବର ହେଲା ଯେ ପ୍ରତ୍ୟେକ ଜାଗାରେ ମାନେ ଆମର ପିଲା ଝାମେଲା କରିଦେଇ ସାରିଲେଣି। ଆମେ ଯଦି ଆପଣ ମାନେ ଭାବୁଥିବେ ହୁଏ ତ ନା ତ ଆମ ପାଖରେ ଝାମେଲା ହିଁ ହେଇନି, ଭାଇ ଆପଣ ଲୋୟର ପିଏମ୍ଜିରେ ଥିଲେ, ଲୋୟର ପିଏମ୍ଜିରେ ଝାମେଲା ନାହିଁ, କିନ୍ତୁ ରାମ ମନ୍ଦିର ଏରିଆରେ ଝାମେଲା, ମାନେ ଆମ ଏରିଆ ଛାଡ଼ିକି ଅଲଗା ଜାଗାରେ ଭାଇ ଝାମେଲା ହେଇଛି। ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଖାସ୍ ସେ ଝାମେଲାକୁ ରଖିବା ପାଇଁ ଡ୍ରାଇଭର ତ ନିହାତି ତାର ହକ୍ ନେଇକି ରହିବ, ଏଇଟା ତ ଗ୍ୟାରେଣ୍ଟି ଭାଇ ଆଜି ବି ମୁଁ କହୁଛି। ଆଉ ଆପଣମାନଙ୍କୁ ମୁଖ୍ୟ କରି ମୁଁ ଏଇ କଥା କହିବା ପାଇଁ ଆସିଛି ଯେ ଏଥିରେ ଆପଣମାନେ କେହି ସନ୍ତୁଷ୍ଟ ନୁହନ୍ତି, ମୁଁ ବି ସନ୍ତୁଷ୍ଟ ନୁହଁ, କିନ୍ତୁ ଆମେ ମଜବୁରୀରେ ଆପଣମାନଙ୍କୁ ଭୁବନେଶ୍ୱରରୁ ଯୋଉଟାକି ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲୁ, କିନ୍ତୁ ଆପଣମାନେ ମାନିନଥିଲେ, ବହୁତ ଯୋଉଟାକି ସମସ୍ୟା ଦେଖା ଦେଇଥିଲା। ଭାଇମାନେ ଆମେ ଶାନ୍ତି ଶୃଙ୍ଖଳାର ସହିତ କହିଥିଲେ, ଆମେ ଯେତେ ଦିନ କହିଥିଲେ ବି ପୁଷ୍ପା ଝୁକେଗା ନାହିଁ, ଏଇଟା ସତ ହେଇଥିଲା ଭାଇ, କେତେବେଳେ ବି ନାହିଁ ଆମେ ଉଠିଥିଲା, କିନ୍ତୁ ଆପଣମାନେ ହୁଏତ ଜାଣିନପାରି ଆମର ମାନେ କେତେଟା କେସ୍ ହେଇଯାଇଛି। ଗୋଟେ ଝିଅକୁ ଭାଇ ଟେମ୍ପୁରୁ ଟାଣି ଆଣିକି ବାଡ଼େଇ ଦେଇଛନ୍ତି ପିଲା, ଗୋଟେ ଡ୍ରାଇଭରକୁ ଲହୁଣୀ ଲୁହାଣ କରି ପିଟି ଦେଇଛନ୍ତି, ଗୋଟେ ମିଡିଆ ବାଲାକୁ ଭାଇ ସମସ୍ତଙ୍କୁ ବାଡ଼େଇ ଦେଇ, ମାନେ ପିଲାମାନେ ଆମ ପିଲା ଯଦି ଶାନ୍ତିରେ ବସିଥିଲେ ଲୋୟର ପିଏମ୍ଜିରେ, ଅଲଗା ପିଲାମାନେ ଆମକୁ ବ୍ଲେମ୍ କରିବା ପାଇଁ ଯାଇକି ମାନେ ବାହାର ପଟେ ମାନେ ସବୁକିଛି ବ୍ୟବସ୍ଥା କରିଦେଉଥିଲେ, ଯୋଉଠି ଝମେଲା ଘଟିଲେ ରାସ୍ତାରୋକ ମଧ୍ୟ କରିଦେଇଥିଲେ। ଭାଇ ଆମେ ତ ରାସ୍ତାରୋକ କରିବାକୁ ଆସିନଥିଲେ ନା, ମାନେ ଏସବୁ ଝମେଲାକୁ ଦେଖିକିରି ଯେତେବେଳେ ଆମେ ଜାଣିଲୁ ପଞ୍ଚୁପାଣ୍ଡବ ଯେ ଏଇ ପ୍ରକାର ହେଲେ ନିଶ୍ଚୟ ପୁରା ଫୁଲ ଝମେଲା ହେଇଯିବ ଏବଂ ଆମର ମହାସଂଘ ବୁଡ଼ିଯିବ, ସେଇଥିପାଇଁ ଆମେ ନିର୍ଣ୍ଣୟ ନେଲୁ ନା ଆମେ ଯେକୌଣସି ଜାଗାରେ ରହିଲେ ମଧ୍ୟ କାମଟି ହାସଲ କରିପାରିବୁ, ଆମର ହକ୍ ହାସଲ କରିପାରିବୁ। ଆମେ ସେଠୁ ସରକାର ବି ତ ମାନିଲେନି, ଆଉ ଭାଇ ଏକା ଆମେ ଯାଇନଥିଲୁ, 30 ଜିଲ୍ଲାର ସଭାପତି ଭାଇମାନଙ୍କୁ ନେଇକି ଯାଇଥିଲୁ ସାଙ୍ଗରେ, କିନ୍ତୁ ସେମାନେ କୌଣସି ହାଲତରେ ମାନିନଥିଲେ, 3 ମାସ ନିହାତି କହିଥିଲେ। ଆଗକୁ ଯଦିଓ ଆଲୋଚନା ମଧ୍ୟ ହେଇଥାନ୍ତା କିମ୍ବା କିଛି ହେଇପାରିଥାନ୍ତା, ଯେତେବେଳେ ଆମେ ଡିଜି ଅଫିସକୁ ଆସିଲୁ, ଡିଜି ଅଫିସ ଯୋଉ ଖବରଟି ପାଇଲୁ ଆମର ଗୋଡ଼ ତଳୁ ମାଟି ଖସି ଯାଇଥିଲା, ଯେ ଆମକୁ ବ୍ଲେମ୍ କରିବା ପାଇଁ ଲୋକ ଲାଗି ପଡ଼ିଛନ୍ତି ଖବର ପାଇଗଲୁ ଆମେ, ତେଣୁକରି ବାଧ୍ୟ ହୋଇକି ଆପଣମାନଙ୍କୁ ମାନେ ଭୁବନେଶ୍ୱରରୁ ବାହାରିବା ପାଇଁ ମୁଁ ଅନୁରୋଧ କରିଥିଲି। ଏବଂ ଭାଇମାନେ ଏଥିରେ ଆମେ ଖୁସି ନୁହଁ, ଆପଣମାନେ ବହୁତ କଷ୍ଟରେ ଆସିଥିଲେ, କେହି ଖୁସିରେ ନଥିବେ ଭାଇମାନେ, ମୁଁ ଜାଣିଛି ନିଶ୍ଚୟ, କିନ୍ତୁ ବାଧ୍ୟ ହୋଇକି ମୋତେ ସେ ନିଷ୍ପତ୍ତି ନେବାର ଥିଲା। ଏବଂ ମୁଁ ଆପଣଙ୍କୁ କହିଥିଲି ଆଜି ସନ୍ଧ୍ୟାରେ ମାନେ କିଛି କହିବି ବୋଲିକି, ଭାଇମାନେ ଦେଖନ୍ତୁ ଏଇଠି ଆମେ ପର ଜାଗାରେ ରହିଲା ଭୁବନେଶ୍ୱରରେ, ମାନେ ଆମେ ଷ୍ଟ୍ରେଙ୍ଥ ଦେଖାବାର ଥିଲା, ଡ୍ରାଇଭର ମହାସଂଘର ପାୱାର ଦେଖାବାର ଥିଲା, ସରକାର ଦେଖିଲେ ଗୋଟେ ଦେଲେ ବି, କିନ୍ତୁ ଆମେ କଣ କଲା, ଆମେ ଇନେ ଯେନ୍ ମାନେ ଆମର ଅଧା ବାଟେ ଯୋଉ ଝମେଲା କରୁଥିଲେ ଲୋକମାନେ, ଯୋଉଟା ରାସ୍ତାରେ ଯାଇ କରିନେଇଥିଲେ ନ, ଯେଉଁମାନେ କି ସେ ମିଡିଆ ବାଲାକୁ ମଧ୍ୟ ପିଟି ନେଇ ସାରିଥିଲେ ନ ସେତେବେଳେ, ତ ଭାଇ ଏତେ ସବୁ ଜିନିଷକୁ ତ ଆମେ ମହାସଂଘ ବୋଲେ ମ୍ୟାନେଜ୍ କେମିତି କରମା ଭାଇ, କାହାର ନାଁରେ କେସ୍ଟା ହବା, ତେଣୁକରି ଆମେ ବାଧ୍ୟ ହୋଇକି ଭାଇମାନଙ୍କୁ ଆମେ ତ ଯେହେତୁ ଚିହ୍ନି ନାଇଁ ପାରିବା କିଏ ଆମର କିଏ କାର ତ ଡିଷ୍ଟର୍ବ ହଉଛି, ତେଣୁକରି ଆଜି ବି ସମୟ ଅଛି ଭାଇମାନେ, ଅଜୁ ଭାଇ କି ପଞ୍ଚୁ ପାଣ୍ଡବ ଭାଇ ଡ୍ରାଇଭର ସମାଜ ପାଇଁ କାମ କରିବା ପାଇଁ ହେଇଥିଲା, ଆଜି ବି କାମ କରିବା ପାଇଁ ରେଡି ଅଛନ୍ତି, କିନ୍ତୁ ଆପଣଙ୍କୁ କହୁଛି ଗୋଟେ ଜିନିଷ, ଆସନ୍ତୁ ଆଜି ଯେହେତୁ ଆପଣମାନେ ଛୁଟିରେ ଆସିଛନ୍ତି, ଆପଣମାନେ ଛୁଟିରେ ଅଛନ୍ତି, ସେଇଥିପାଇଁ ଆସନ୍ତାକାଲି ଠାରୁ ଷ୍ଟେରିଂ ଛାଡ଼ ହେଇଯାଉ ଭାଇ, ଆଜିଠୁ କାଲି କୌଣସି ଭାଇ ଗାଡି ଚଲେଇଯିବେନି, ବର୍ତ୍ତମାନ ମିଡିଆ ପାଇଁ ଦେଇଦେଇଛି ନା, ଆମେ ମିଡିଆରେ ବି କୁହା ସରିଲାଣି, ଆଉ ଯୋଉ ଜିଲ୍ଲାର ଭାଇମାନେ ଚାହୁଁଛନ୍ତି ଏବଂ ବାହାରିବେ, ପ୍ରତ୍ୟେକ ଜିଲ୍ଲାରେ କରାଯାଉ, ପ୍ରତ୍ୟେକ ଜିଲ୍ଲାରେ ଷ୍ଟେରିଂ ଛାଡ କରାଯାଉ, ବ୍ଲକ ସ୍ତରୀୟ ଏଇଟା ବ୍ଲକ ସ୍ତରରୁ ହେବ ଏବଂ ପ୍ରତ୍ୟେକ ବ୍ଲକରେ ଭାଇମାନେ ରହିବେ, ପଞ୍ଚାୟତରେ ବି ହେଇପାରେ, ତେଣୁକରି ଆପଣମାନଙ୍କର ସହଯୋଗ ହିଁ ଭାଇ, ଆମେ ବ୍ଲେମ୍ ହେବା ପାଇଁ ଗୋଟିଏ ମିନିଟ୍ ଲାଗିଲାନି, ଦେଖିଲେ ବର୍ଷ ବର୍ଷ ଧରି ଖଟିଲୁ, କିନ୍ତୁ ବ୍ଲେମ୍ ହେବା ପାଇଁ ଗୋଟିଏ ମିନିଟ୍ରେ ଆପଣମାନେ ମଧ୍ୟ ଆମମାନଙ୍କୁ ଭୁଲ ବୁଝିଲେ, କିନ୍ତୁ କିଛିଟାକୁ ମାନେ ଲୁଚେଇବାକୁ ଯାଇ ଆମେ କିଛିଟା ଯୋଉଟାକି ହଇରାଣ ହେଇଯାଇଛି ବର୍ତ୍ତମାନ, ଭାଇମାନେ ବିଶ୍ୱାସ ରଖନ୍ତୁ, ପଞ୍ଚୁପାଣ୍ଡବ କେବେ ଡ୍ରାଇଭର ସମାଜକୁ ଧୋକା ଦେବେ ନାହିଁ, ଦେଇନାହିଁ କି ଦେବେ ବି ନାହିଁ, ଆଉ ଆସନ୍ତାକାଲିଠୁ ପଞ୍ଚୁପାଣ୍ଡବ କହୁଛନ୍ତି ବା ପଞ୍ଚୁପାଣ୍ଡବ ଆମେ ନିଷ୍ପତ୍ତି ନେଇସାରିଛୁ, ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଉ ଏବଂ ରାସ୍ତାରୋକ କରାଯାଉ, କେବଳ ଏତିକି ଧ୍ୟାନ ରଖିବେ, ଆମେ କୌଣସି ପବ୍ଲିକ ସହିତ ମାନେ କିଛି ପବ୍ଲିକ ସହିତ କିଛି ଲାଗିବାନି, କିମ୍ବା ପୋଲିସ ପ୍ରଶାସନକୁ ତା ସମ୍ମାନ ଦେବା ଏବଂ ଆମ୍ବୁଲାନ୍ସ ଦମକଳ ଏଇସବୁ ଗାଡି ଛାଡ଼ିକି ବାକି ଟ୍ରାନ୍ସପୋର୍ଟିଂ ମାନେ ନିଜର ଆମେ ଆମର ଯେକୌଣସି ଜାଗାରେ କରିପାରିବା ଭାଇ, ତେଣୁକରି ଆପଣମାନଙ୍କର ସହଯୋଗ ହିଁ ଆମକୁ ଆଗେ ନେଇପାରିବା କି ମହାସଂଘର ଡ୍ରାଇଭର ଭାଇମାନଙ୍କର ସମ୍ମାନ ଫେରାଇ ଆଣିପାରିବା, ଆଉ ଆଜି ଯଦି ମହାସଂଘ ଏଠୁ ବନ୍ଦ ହେଇଯାଉଛି ତାହେଲେ ଆଗାମୀ ଦିନରେ ଡ୍ରାଇଭର ଭାଇମାନେ ପୁଣି କେତେ ଜନ୍ମ ତ ନାଇଁ ପଞ୍ଜେ
ମାନେ ନ୍ୟାୟ ତା କିଛି ଠିକ୍ ନା ନାହିଁ, କିନ୍ତୁ ଆପଣମାନେ ଯେନ୍ତା କହୁଛନ୍ ବହୁତ ଭୁଲ କହୁଛନ୍ ଭାଇ। ଆମର ସାରେ 30 ଜିଲ୍ଲାର ସଭାପତି ଭାଇ ମାନେ ଯାଇଥିଲେ, ଆଉ ପଞ୍ଚୁପାଣ୍ଡବ ଭାଇ ମାନେ ପଇସା ଖାଇବା ଲାଗି ଦୁନିଆକେ ନାଇଁ ଆସି ଭାଇ। ମାନେ ଆପଣ ଡ୍ରାଇଭର, ମୁଇଁ ଯେହେତୁ ଡ୍ରାଇଭର ଆଉ ଡ୍ରାଇଭର ଭାଇମାନଙ୍କର ଲାଗିଥିଲି, କିନ୍ତୁ ସିଚୁଏସନ୍ ଦେଖି ମତେ ସେଇ ନିଷ୍ପତ୍ତିଟା ନେବାର ପଡ଼ିଲା, ଆଉ ହୁଏତ ଆପଣମାନଙ୍କୁ ଠିକ୍ କିରି ବୁଝେଇ ନାଇଁ ପାରିଲି ମୁଇଁ, ସେଥିଲାଗି ମୁଇଁ ଦୁଃଖିତ। ଆଉ ଆପଣମାନେ ମୁଇଁ ମାନେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଷ୍ଟେରିଂ ଛାଡ କରାଯାଉ ଭାଇ। ମାନେ ଆପଣମାନେ ପଇସା କହୁଛନ୍ତି, ଯଦି ପଇସା ନେଇଥିବାର ଯଦି କୌଣସି ପ୍ରୁଫ ମୋ ଭାଇରେ ଅଛି ତ ଆପଣମାନେ ଫାଶୀ ଦଣ୍ଡ କହିଲେ ଆମେ ରେଡି ଅଛୁ। ବିନା ମାନେ ପଇସା ନେଇନୁ, କୌଣସି ସରକାର ଟଙ୍କା ନେବାର କୌଣସି କିଛି ତଥ୍ୟ ନାହିଁ, ବେ ମତଲବରେ କିଛି ନାହିଁ, କିଏ ଭାଇ ହାଉଲିଂ କଲା ଆଉ ବେକାରରେ ଯୋଉ ଆପଣମାନେ ଯୋଉ ନିନ୍ଦା କରୁଛନ୍ତି, ପଞ୍ଚୁପାଣ୍ଡ ପଇସା ଖାଇଦେଲେ ପଇସା ପାଇଁ ଭାଇ କେହି ଆସିକି ମେହନତ କରୁନଥିଲେ, 3 ଦିନ 3 ରାତି ବହୁତ ଦୁଃଖ ଭାଇ। ବ୍ରସ କରିନୁ ଆମେ ଦିନ ରାତି ବ୍ରସ କରିନୁ ଭାଇ, ରାତି ସାରା ଭିଡିଓ ଆପଣମାନଙ୍କୁ କଷ୍ଟ ହେଇଛି, ଆପଣମାନେ ଆସିଥିଲେ ସେତେ ବାଟରୁ, କିନ୍ତୁ ମହାସଂଘକୁ ବଞ୍ଚେଇବା ପାଇଁ ମହାସଂଘର ଯୋଉ ବାହାରେ ନିଆଁ ଲାଗିଲାଣି ଏପଟେ, ଆଉ ସେପଟେ ଆମେ ରାଲିରେ ବସିଛେ ଭାଇ, ଆପଣମାନେ ବୁଝି ପାରୁନାହାନ୍ତି ଭାଇ। ଲୋୟର ପିଏମ୍ଜିରେ ଆପଣମାନେ ବସିଥିଲେ ଠିକ ଅଛି, କିନ୍ତୁ ଏପଟେ ରାମ ମନ୍ଦିର ଆମର ଆଉ କଣ ଛକ କି ମାଷ୍ଟର କ୍ୟାଣ୍ଟିନ ଆଉ ଗୋଟେ ଛକ ବାଣୀବିହାର ଛକ ଭାଇ, ସବୁ ଜାଗାରେ ଆମ ପିଲାମାନେ ଝମେଲା ଅଲରେଡି ହେଇସାରିଥିଲେନ, ଆଉ ସେଠି ସେ ଝମେଲା ଶୁଣିକି ଆମେ ଗଲୁ ଯେ 2 ପିଲାକୁ ଅଲଗା ସଂଗଠନର, 3 ପିଲାକୁ ସାର୍ ମାନେ ପୋଲିସ ଦିଆଯାଇଛି, ତ ସେଥିଲାଗି ଆମେ ଭୟ କରିଗଲୁ, ଯେହେତୁ ଏମାନେ ଦଙ୍ଗା ପାଇଁ ବାହାରି ଗଲେ ନ ଆମକୁ ଖବର ମିଳିଗଲା, ତେଣୁକରି ଆମେ ସବୁ ଜିନିଷ କେମିତି ବନ୍ଦ କରିକି ଶାନ୍ତି ଶୃଙ୍ଖଳା ସହିତ ଭାଗୁ ବୋଲି ଆପଣଙ୍କୁ ରିକ୍ୱେଷ୍ଟ କରିଥିଲୁ। କିନ୍ତୁ ଯଦି ଆଜିର ଜୀବନ ଭିତରେ ଯେତିକି କାମ କରିଛୁ, ଯେତିକି ଡ୍ରାଇଭର ଭାଇମାନଙ୍କର ସେବା କରାଲି ବାହାରିଛୁ, ଯଦି କେନ୍ ଜାଗାରେ ଭୁଲ ଥିବା ହେଲେ ମାଫ କରିବେ। ପଞ୍ଚୁପାଣ୍ଡବ ଭାଇ ଚୋର ନୁହେଁ, ପଞ୍ଚୁପାଣ୍ଡବ ଭାଇ ପଇସା ନାଇଁ ଖାଇ, ପଞ୍ଚୁପାଣ୍ଡବ ଭାଇ ଆପଣମାନେ ଯଦି ସାଥ ଦେଲେ, ପଞ୍ଚୁପାଣ୍ଡବ ଭାଇଙ୍କର ଅର୍ଡର ହେଇଗଲା ମାନେ ଆସନ୍ତାକାଲି ସବୁ ବ୍ଲକରେ ମାନେ ଷ୍ଟେରିଂ ଆଜି ରାତିରୁ ଆପଣମାନେ ତ ଯାଉଛନ୍ ନା ଛୁଟିରେ ଅଛନ୍, ଷ୍ଟେରିଂ ଚାର୍ଜ କରାଯାଉ, ଯେତେବେଳେ ସରକାର ପୁରା ଡିକ୍ଲାର ଦେବେ ପୁରା ମୁଣ୍ଡମୁଣ୍ଡି ହେଇକି ସେତେବେଳେ ଯାଇକି ହେବା, ଆଉ ଇନେ ରହିକି ଅଣ୍ଡା ଛତୁଆ ଖରାରେ ବସିଥିଲା ଭାଇ, ହେନେ ଘରେ ବାସି ପଖାଳ ଖାଇକି ବି ନିଜର ବ୍ଲକରେ ନିଜର ଏରିଆରେ ଆମେ ଷ୍ଟ୍ରାଇକ୍ ବି କରିପାରମା। ଜୟ ଜଗନ୍ନାଥ ଭାଇ, ସହଯୋଗ ଆପଣମାନଙ୍କର ସେଇଠି ହେଲେ ବି ଆମେ ଆରାମସେ ଜିତି ପାରମା ଭାଇ, ମହାସଂଘର ପଞ୍ଚୁପାଣ୍ଡବ ପଇସା ନା ଖାଇ, ଏତିକି ମନେ ରଖ। ଜୟ ଜଗନ୍ନାଥ, ଆମେ ବତେଇ ଦେଲୁ ଭାଇ ନିଷ୍ପତ୍ତି ଆପଣମାନଙ୍କର, ଆପଣମାନେ ଯଦି ସହଯୋଗ କରିବେ ଡ୍ରାଇଭର ସମାଜର ଲାଗି, ଆଉ ଯଦି ନାଇଁ କରିବେ ବୋଲେ ଭାଇ କୌଣସି ମନ୍ଦିର ପ୍ରମାଣ କରିବେ।